ବାସନ୍ତୀ ଦଳୁଛ ନା କଣ ଦଳା ଅଛି? ରସୁଣ କଞ୍ଚା ଲଙ୍କା ଆଉ ଆମ୍ବୁଲ ଦଳା ବେଟା ପୁରା ମୋର ତ ପୁରା ଫେଭରାଇଟ୍। କାହାକୁ କାହାକୁ ପସନ୍ଦ ଆମ୍ବୁଲ କଞ୍ଚା ଲଙ୍କା ରସୁଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଭଳିଆ ଦଳା କିଏ ଖାଇଛନ୍ତି ଯଦି କହିବେ। ସମସ୍ତେ ଖାଇଛନ୍ତି। ହଁ ହଁ, ଏଠି ଗୋଟେ କ'ଣ ମଟର ଆଳୁ ଘୁଗୁନି ଅଛି, ଆଉ ଗୋଟେ ଏଠି କୁନ୍ଦୁରି ଆଳୁ, କାଲି କୁନ୍ଦୁରି ପଡ଼ିଥିଲା ମାର୍କେଟରେ ନେଇକି ଆସିଥିଲି। କୁନ୍ଦୁରି ଆଳୁ ଭଜାଟେ ହେଇଛି। ଏଇଟା କ'ଣ? ଏଇଟା ପୁରା ବର୍ଷା ଦିନିଆ ସୋରିଷ ଆଉ ଜହ୍ନି ସୋରିଷ ଦେଇକି ପୁରା ବେଶ ପୁରା ସେକି ହେଇଛି। ପୁରା ଆଳୁ ସୋରିଷ ଜହ୍ନି ପଡ଼ିକି ସେକି ହେଇଛି। ଯୋଉଟା ଘିଅର ତଡ଼କା ମରା ହେଇଛି ଡାଲିଟା, ଆଉ ଏଇ ଭାତ ରହିଛି। ବାସ୍ ଆଜି ଏତିକିରେ ପୁରା ନିରାମିଷ। ଆଜି ହେଉଛି ବିଶ୍ୱକର୍ମା ପୂଜା ଉପଲକ୍ଷେ ନିରାମ ହେଇଛି ପୁରା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆସନ୍ତୁ ଆଜି ଘୁଗୁନିଟା ଟିକେ ପ୍ରଥମେ ଚେକ୍ କରିବା, ଟେଷ୍ଟ କରିବା, କେମିତି ଲାଗୁଛି କହିବା। ପୁରା ଭୋଗ ଲାଗିଛି। ମଟର ଆଳୁ ଗୁଣ୍ଡା ପୁରା ଜବରଦସ୍ତ। କୁନ୍ଦୁରି ଆଳୁ ଭଜା ବି ବଢ଼ିଆ ହେଇଛି। ଭଜା ସମସ୍ତ ପିଆଜ ରଖିଥିବ, ଛୋଟ ପିଆଜ, ଦେଶୀ ପିଆଜ ବଢ଼ିଆ ହେଇଛି। ତା ସାଙ୍ଗେ କଞ୍ଚା ଲଙ୍କା, ରାଗ ଦିମାଗ ଖରାପ। ଏଇଟା ଯେଉଁ ସୋରିଷ ମସଲା ଦେଇ ବର୍ଷା ଦିନିଆ ବେଶୀ ଗୁଡ଼ାଏ ହୁଏ। କଙ୍କଡ଼ା ପଡ଼ିକି ଗୁଡ଼ାଏ ହୁଏ, ସୋରିଷ ଆଉ ପୁଇନାଡ଼ି ଆଳୁ ପଡ଼ି କଙ୍କଡ଼ା ପକେଇ ରୋଷେଇ ହୁଏ। ତା ଟେଷ୍ଟ ପୁରା ଲାଜବାବ, ପୁରା ସେମ୍। ଖାଲି କଙ୍କଡ଼ାଟା ପଡ଼ିଲା କିନ୍ତୁ ପୁରା ଡିଟୋ। ନାଡ଼ି ଗୁଡ଼ା ପୁରା ଛନକା ନାଡ଼ି, ବୋବଲା। ପୁରା ଜବ। ଡାଲିଟା ଟିକେ ହାମ୍ପୁଡ଼ି ଖାଇବା, ଚିମନାକୁ ଦେଖିବା। ପୁରା ଦେଶୀ ଘିଅର ବନା ହେଇଛି। ଜିରା ତଡ଼କା ଦେଇକି ଭେରସୁଙ୍ଗା ପତ୍ର ପଡ଼ିଛି, ଜବରଦସ୍ତ ହେଇଛି। ଆଉ ଗୋଟେ ଏଇଟା ତ ପୁରା ସମସ୍ତଙ୍କର ଫେଭରାଇଟ୍, ମୋର ବି ଫେଭରାଇଟ୍। ଚିମନାକୁ ଦେଖି ପୁରା ଜବରଦସ୍ତ। ୟା ଟେଷ୍ଟ କେହି ଦେବେ। ଯେତେ ଖାଇ ସେତେ ରାଗ ଲାଗିବ, ସେତେ ଲାଳ ପଡ଼ିବ। ଝିଅ ପିଲାମାନେ ବିଶେଷ କରି ଦେଖିବେନି, ଲାଳ ପଡ଼ିବ। ଜବରଦସ୍ତ।